ବଲାଙ୍ଗୀର ରେଳପଥ ଭିତରେ ସାତଟି ଟନେଲ ରହିଛି, ଆଉ ବର୍ତ୍ତମାନ ଆମେ T5 ଟନେଲରେ ଅଛୁ। ଆମ ସହିତ ଚିଫ୍ ଇଞ୍ଜିନିୟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଇଏ ହେଉଛି T5 ଟନେଲ, ଏହାର ଲମ୍ବା କେତେ ରହିଛି ଆଉ କେତେ ଦିନ ଭିତରେ ଏହାର କାମ ସରିବ? ଏହାର 370 ମିଟର ଲମ୍ବା ରହିଛି, ଅଲରେଡ଼ି ଡ୍ରିଲିଂ ଏହାର ସରିଯାଇଛି, ହେଡ଼ିଂ ପୋର୍ସନ୍ ବେଞ୍ଚିଂ ଇନ୍ ପ୍ରୋଗ୍ରେସ୍, ଆଉ ୱିଥ୍ ଲାଇନିଂ କଂକ୍ରିଟ୍ ଆଣ୍ଡ ଏଭ୍ରିଥିଂ କମ୍ପ୍ଲିଟ୍ ସେପ୍ରେ ଆସିବାକୁ ଆଉ 2 ମାସ ଲାଗିବ। ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଏଇ ଯେଉଁ ଟନେଲ ବନାଯାଉଛି କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି, ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ଆଖି ଆଗରେ ରଖାଯାଇଛି? ଆକ୍ଚୁଆଲି ଆମେ ନ୍ୟୁ NATM ମେଥଡ଼ ଯେଉଁ ଅଛି, ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼ ୱି ଆର୍ ଆଡ଼ପ୍ଟିଙ୍ଗ, ଆଣ୍ଡ ସୁରକ୍ଷା ମେଥଡ଼ ମାନେ ଅଲ୍ ସେଫ୍ଟି ପ୍ରିକସନ୍ସ ଡ୍ୟୁରିଂ ଡ୍ରିଲିଂ ବ୍ଲାଷ୍ଟିଂ ଆଣ୍ଡ ହେଡ଼ିଂ ଅଲ୍ ସେଫ୍ଟି ପ୍ରିକସନ୍ ପ୍ଲାନ୍ସ ୱି ଅବଜର୍ଭ ଦେନ୍ ୱି ଏକ୍ଜିକ୍ୟୁଟ୍। କେତେଟା ଟନେଲ ରହିଛି ନୟାଗଡ଼ର କଥା କୁହନ୍ତୁ, ଯେମିତି କହିବା ବୌଦ୍ଧ କଥା କୁହନ୍ତୁ, ତାପରେ ଏପଟେ ରହିଲା ଖୋର୍ଦ୍ଧା କଥା, ଟୋଟାଲ ଟନେଲ କେତେ ରହିଛି ଆଉ ସବୁଠୁ ଲମ୍ବା ଟନେଲ କେଉଁଟା, ଆଉ ଏଇ ଯେଉଁ T5 ଟନେଲ ଏହାର କେତେ ଲାଗିଛନ୍ତି, କେତେ ଜଣ ଅଛନ୍ତି କାମ କରୁଛନ୍ତି? ଆକ୍ଚୁଆଲି ଟୋଟାଲ ତ 7 ଟନେଲ ରହିଛି, ନୟାଗଡ଼ରେ 3 ଟନେଲ ରହିଛି, ଟନେଲ ନମ୍ବର 1, 2, and 3, ଆଣ୍ଡ ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହୁଛି 4 ଟନେଲ, ଟନେଲ ନମ୍ବର 4 ଇଜ୍ ଦ ଫାଷ୍ଟ ଟନେଲ, ଟନେଲ ଦ୍ୟାଟ୍ ଇଜ୍ ଆଦିନୀଗଡ଼ 4-6 ସେକ୍ସନରେ, ଆଦିନୀଗଡ଼ 4-6ରେ ରହୁଛି 3 ଟନେଲ, ଟନେଲ ନମ୍ବର 4 ଯେଉଁଟାକି ସବୁଠି ଲଙ୍ଗେଷ୍ଟ ୱାନ୍, ଦ୍ୟାଟ୍ ଇଜ୍ 4185 ମିଟର, ଦେନ୍ ସେକେଣ୍ଡ ୱାନ୍ ଇଜ୍ ଟନେଲ 5, ଦ୍ୟାଟ୍ ଇଜ୍ 317 ମିଟର, ଟନେଲ ନମ୍ବର 6 ଇଜ୍ 315 ମିଟର, ଟନେଲ ନମ୍ବର 7 ଇଜ୍ 1975 ମିଟର। ଏସବୁର କାମ ଇନ୍ ପ୍ରୋଗ୍ରେସ୍ରେ ଅଛି ଅଲମୋଷ୍ଟ, ଆଉ ଯେଉଁ ଜାଗାରେ ଷ୍ଟ୍ରାଟା ଦେଖିକି ଡିପେଣ୍ଡ କରୁଛି କେତେ କ୍ୱିକ୍ଲି କେତେ ଫାଷ୍ଟଲି ପ୍ରୋଗ୍ରେସ୍ ହୋଇପାରିବ, ଅଲ୍ ୱାର୍କ ଇନ୍ ପ୍ରୋଗ୍ରେସ୍। ସାର୍, 7ଟି ଟନେଲରେ ଯେମିତି କାମ ଚାଲିଛି, କେଉଁ ଟନେଲରେ ବେଶୀ ଡିଫିକଲ୍ଟିଜ୍ ଥିଲା ବର୍ତ୍ତମାନ ଯଦି? ସବୁଠୁ ମୋଷ୍ଟ ଡିଫିକଲ୍ଟ ଟନେଲ ନମ୍ବର 4, ବିକଜ୍ ଦ ଷ୍ଟ୍ରାଟା ଇଜ୍ ଭେରି ପୁଅର ଆଣ୍ଡ ଦ୍ୟାଟ୍ ଇଜ୍ କ୍ଲେ ଷ୍ଟ୍ରାଟା, ଆଣ୍ଡ ଏକ୍ସାମିନେସନ୍ ଇଜ୍ ଭେରି ଡିଫିକଲ୍ଟ ଆଣ୍ଡ ସପୋଜ୍ ଟୁ ସମ୍ ଏଲାବୋରେଟ୍ ଇଜ୍ ରିକ୍ୱାର୍ଡ, ମାନେ ଭେରି ପ୍ରିସାଇଜ୍ଲି ଡେଲି ପ୍ରୋଗ୍ରେସ୍ ଇଜ୍ ଭେରି ଭେରି ମିନିମମ୍, ବଟ୍ ହ୍ୱେନ୍ ରକ୍ ଇଜ୍ ଦେୟାର ଦ ପ୍ରୋଗ୍ରେସ୍ ଇଜ୍ ଫାଷ୍ଟର ଆଣ୍ଡ ଦ ଟନେଲିଂ ମେଥଡ଼ ଇଜ୍ ଅଲ୍ସୋ ଇମ୍ପ୍ଲିମେଣ୍ଟେଡ୍ ନାଇସ୍ଲି ଆଣ୍ଡ ୱିଥ୍ ସେଫ୍ଟି। T5 ଟନେଲ ବର୍ତ୍ତମାନ ଯଦି କହିବା, ଏଇ ଟନେଲରେ ଏବେ ଆଉ କେତେ ଯଦି କହିଲେ କି ଆଉ କିଛି ମାସ ଭିତରେ ଏହାର କାମ ସରିଯିବ, କେତେ ଜଣ ଅଛନ୍ତି ଏଠି କାମ କରୁଛନ୍ତି, ଆଉ ଏହାର ଦୂରତ୍ୱ ଏହାର ଯେଉଁ ଲମ୍ବା ରହିଛି, ଲମ୍ବା ଆଉ ଚଉଡ଼ା କେତେ କେତେ ରହିଛି? ଏହାର ଲମ୍ବା ତ 317 ମିଟର, ଚଉଡ଼ା ହେଉଛି 8050 ମିଟର, 8.5 ମିଟର। ତାର ଆକ୍ଚୁଆଲି ଯେଉଁଗୁଡ଼ାକ ଭେହିକୁଲାର ପୋର୍ସନ୍ ରୁହେ ସେଇଟା ହେଉଛି 5.5 ରୁ 5.8। ନିହାତି ଭାବରେ ଯାହା ଦେଖୁଥିଲେ ଟନେଲ ଯେଉଁ ରହିଛି, 7ଟି ଟନେଲ ରହିଛି ଖୋର୍ଦ୍ଧା ବଲାଙ୍ଗୀର ଭିତରେ ଯେଉଁ ରହିଛି, 7ଟି ଟନେଲ ରହିଛି ଆଉ 7ଟି ଟନେଲ ଯେଉଁ ରହିଛି ୟାରି ଭିତରେ ଆମେ ବର୍ତ୍ତମାନ ଅଛୁ। T5 ଟନେଲରେ ଯାହା ରହିଛି 317 ମିଟର ପର୍ଯ୍ୟନ୍ତ ଏହାର ଲମ୍ବା ରହିଛି, ଆଉ ଯେଉଁ ରହିଛି ବର୍ତ୍ତମାନ ଯେଉଁ ରହିଛି କାମ ତ୍ୱରିତ ବେଗରେ ଚାଲିଛି, ଆଉ ଖୁବ୍ ଶୀଘ୍ର ଆଉ କିଛି ମାସ ଭିତରେ ଏଠି କାମ ଶେଷ ହେବ ବୋଲି ଯାହା ଚିଫ୍ ଇଞ୍ଜିନିୟର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।